ଆଜି ଆମର ଓଡ଼ିଶା ପ୍ରଦେଶର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଡାକରାକ୍ରମେ ଆମର 14 ତାରିଖରୁ 18 ତାରିଖ ଭିତରେ ଆମର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ 10 ଗୋଟି ବ୍ଲକ୍ ଅଛି, 10 ଗୋଟି ବ୍ଲକ୍କୁ ଆମେ ରାଜ୍ୟ ସରକାରଙ୍କର ଦୁର୍ନୀତି ବିଷୟରେ ଆମେ ବ୍ଲକ୍ ଘେରାଉ କରିବୁ। ଏଥିରେ ଆପଣମାନେ ଜାଣିଥିବେ ସରପଞ୍ଚମାନଙ୍କର ଆଜିକାଲି ଆଉ କୌଣସି କ୍ଷମତା ନାହିଁ, ଏବଂ ସଭ୍ୟଙ୍କର ଯାହା କ୍ଷମତା ଆପଣମାନଙ୍କୁ ଭଲକି ଜାଣିଛନ୍ତି। ଗାଁରେ ଗ୍ରାମସେବା ବସୁନାହିଁ, ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ବର୍ଷକୁ 1,00,000 କୋଟି ଟଙ୍କାର ଦୁର୍ନୀତି ସାରା ଓଡ଼ିଶା ପ୍ରଦେଶରେ ହେଉଛି, ଏବଂ ଆପଣମାନେ ଦେଖିଥିବେ କମ୍ ବୟସର ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉଛି, କିନ୍ତୁ ଯେଉଁମାନଙ୍କୁ ବୟସ 60 ବର୍ଷ ପରେ ହେଲାଣି, ବହୁତ ଲୋକ ଆପଣମାନଙ୍କୁ ଜଣା ଅଛି ଏବଂ ସମସ୍ତଙ୍କୁ ଜଣା ଅଛି, ସେମାନେ କିଛି ପଇସା ଦେଇପାରୁନାହାନ୍ତି ବୋଲି ବ୍ଲକ୍ରେ, ଏବଂ ବିଜେଡ଼ିର କିଛି କୁଜି ନେତାଙ୍କୁ ପଇସା ଦେଇପାରୁନାହାନ୍ତି ବୋଲି ତାଙ୍କର ଭତ୍ତା ହୋଇପାରୁନାହିଁ। ଆପଣମାନେ ପ୍ରତିଦିନ ଟିଭିରେ ଆପଣମାନେ ନିଶ୍ଚିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ କଭରେଜ୍ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆରେ ବି କଭରେଜ୍ କରୁଛନ୍ତି। ଏସବୁ ବର୍ତ୍ତମାନ ଓଡ଼ିଶା ପ୍ରଦେଶ ସାରା ଭାରତବର୍ଷରେ ଏକ ଭିନ୍ନ ପ୍ରଦେଶ ବର୍ତ୍ତମାନ ହୋଇଛି ମହାଦୁର୍ନୀତିରେ। ତେଣୁ ଏ ମହାଦୁର୍ନୀତିକୁ ଓଡ଼ିଶାବାସୀ 4.5 କୋଟି ଜନତା ବିଜୁ ଜନତା ଦଳକୁ କ୍ଷମା ଦେବେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ 14 ରୁ 18 ତାରିଖ ଭିତରେ ବଡ଼ ହଜାର ହଜାର ସଂଖ୍ୟାରେ ସମସ୍ତ ବ୍ଲକ୍ରେ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ବ୍ଲକ୍ ଘେରାଉ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।